ଜୁନିୟର ଇଞ୍ଜିନିୟର ଗୌରାଙ୍ଗ ବାବୁ ରାଜଧାନୀ ଭୁବନେଶ୍ୱରରେ ପୋଷ୍ଟିଂ। ନୟାପଲ୍ଲୀରେ ରହୁଥାନ୍ତି। ଘରର ଏକମାତ୍ର ପୁଅ। ସରକାରୀ ଇଞ୍ଜିନିୟର ଭାବେ 1967 ମସିହାରେ ପାଇଥିଲେ ପୋଷ୍ଟିଂ। ତାଙ୍କ ବାହାଘରକୁ ଏଇ ଅଳ୍ପ କେତେ ଦିନ ହୋଇଛି। ବାହାଘର ପରେ ନିଜ ବାପା ମାଆଙ୍କ ଦେଖାଶୁଣା କରିବା ପାଇଁ ନିଜ ସ୍ତ୍ରୀଙ୍କୁ ସେ ତାଙ୍କ ଗାଁ ରଣପୁରରେ ଛାଡ଼ି ଦେଇ ଆସିଛନ୍ତି। ତେଣୁ ପ୍ରତ୍ୟେକ ରବିବାର ସେ ଘରକୁ ଯାଆନ୍ତି। ଶନିବାର ସନ୍ଧ୍ୟା ହେବା ମାତ୍ରେ ସେ ଘରକୁ ଯିବାକୁ ବାହାରି ପଡ଼ନ୍ତି, କାରଣ ପୁଣି ସୋମବାର ଭୁବନେଶ୍ୱରକୁ ଫେରିବାକୁ ପଡ଼ିବ। ଏହାରି ଭିତରେ ଦୀପାବଳି ଛୁଟି ପଡ଼ିଲା। ନୂଆ ବାହାଘର, ତେଣୁ ଛୁଟି ଆସିବା ମାତ୍ରେ ଘରକୁ ଯିବା ପାଇଁ ସଜବାଜ ହୁଅନ୍ତି। କିନ୍ତୁ ସେଥର ଦୀପାବଳିରେ ପ୍ରବଳ ବର୍ଷା ହେଉଥାଏ। ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ପାଣି ପୂରିଥାଏ। କେଉଁଠି ପୁଲ ଭାଙ୍ଗି ଯାଇଥାଏ ତ କେଉଁଠି ପୁଲ ବଢ଼ି ପାଣି ଚାଲିଥାଏ। ତେଣୁ ଅଫିସରେ କାହାକୁ ଛୁଟି ମିଳିବା ଏକ ପ୍ରକାର ମନା ହୋଇଥାଏ। ବଡ଼ବାବୁ ସମସ୍ତଙ୍କୁ କହିଥାନ୍ତି କେହି ଅଫିସ ଛାଡ଼ି ନ ଯିବାକୁ। ଏକଥା ଶୁଣି ସେଦିନ ଗୌରାଙ୍ଗ ବାବୁଙ୍କର ମନ ଦୁଃଖ ଥାଏ। ମନ ଦୁଃଖରେ ଖାଲି କହୁଥାନ୍ତି, ହେ ଚକାଡୋଳା, ଯାହା ତୁମର ଇଚ୍ଛା। ସେଦିନ ଘରକୁ ଯିବାକୁ ମନ ଉଚ୍ଛନ୍ନ ହେଉଥାଏ। କିନ୍ତୁ ବଡ଼ବାବୁଙ୍କ ଆଦେଶ କେହି ଅଫିସ ଛାଡ଼ି ପାରିବେ ନାହିଁ। କ'ଣ କରିବେ? ଭାରି ଚିନ୍ତାରେ ଥାଆନ୍ତି। ଏମିତି ଚିନ୍ତାରେ ଥିଲାବେଳେ ହଠାତ୍ ଅଫିସର ଲ୍ୟାଣ୍ଡଲାଇନ୍ ଫୋନ୍ ରିଙ୍ଗ ହେବାକୁ ଲାଗିଲା। ଡରରେ ଅନ୍ୟ କେହି ଷ୍ଟାଫ୍ ଫୋନ୍ ଉଠାଉନଥାନ୍ତି। କାଳେ ବଡ଼ବାବୁ ପୁଣି କିଛି କାମ ବରାଦ କରିଦେବେ। ଶେଷରେ ଗୌରାଙ୍ଗ ବାବୁ ନିଜେ ଫୋନ୍ ଉଠାଇଲେ। ଫୋନ୍ ଉଠାଇ ହାଲୋ କହିବା ମାତ୍ରେ ସେପଟୁ ବଡ଼ବାବୁ ଗୋଟାଏ କାମରେ ସେକ୍ରେଟେରୀ ଯିବାକୁ କହିଲେ। ବଡ଼ବାବୁଙ୍କ ଆଦେଶ ମାନି ଗୌରାଙ୍ଗ ବାବୁ ସେକ୍ରେଟେରୀ ବାହାରିଗଲେ। କାମ ସାରି ଫେରିବା ବେଳକୁ ଫୋନ୍ କରି ବଡ଼ବାବୁଙ୍କୁ ସବୁ କଥା କହିଦେଲେ। ଏହାପରେ ବଡ଼ବାବୁ କହିଲେ, ଗୌରାଙ୍ଗ, କାଲି ପରା ଦୀପାବଳି ଛୁଟି, ଘରକୁ ଯିବନି କି? ଏବେ ଶୀଘ୍ର ବାହାରି ଯାଅ, ରାତି ହୋଇଗଲାଣି। ବଡ଼ବାବୁଙ୍କ ଠାରୁ ଯିବାର ଅନୁମତି ପାଇ ଗୌରାଙ୍ଗ ବାବୁ ଖୁସିରେ ପାଗଳ ହୋଇଗଲେ। ତେଣୁ ସିଧା ନିଜ ରୁମ୍କୁ ଯାଇ ଜିନିଷପତ୍ର ସବୁ ସ୍କୁଟରରେ ଲଦି ଘର ଅଭିମୁଖେ ଚାଲିଲେ। କିନ୍ତୁ ସେତେବେଳକୁ ରାତି ପ୍ରାୟ 8ଟା ହେଲାଣି। ଯାହା ହେଉ ସ୍କୁଟର ଷ୍ଟାର୍ଟ କରି ନୟାଗଡ଼ ଚାଲିଲେ। ଗୌରାଙ୍ଗ ବାବୁ ଯେତେବେଳେ ବି ଘରକୁ ଯାଆନ୍ତି, ଖୋର୍ଦ୍ଧା ନିକଟରେ ମା ଭୁଆଶୁଣୀଙ୍କ ପାଖରେ ଦୀପଟିଏ ଲଗାଇ ମୁଣ୍ଡିଆ ମାରି ଯାଆନ୍ତି। ସେଦିନ ସେ ମାଙ୍କ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 9ଟା ହୋଇଥାଏ। ଅନ୍ଧାର ଯୋଗୁଁ ମାଙ୍କ ମୁହଁ ଦେଖିପାରୁନଥାନ୍ତି। ଏ ଅନ୍ଧାର ରାତିରେ ମାଙ୍କ ନିକଟରେ ଦୀପଟିଏ ଜାଳି ଜୁହାର ହେଲେ। ଆଉ ମାଙ୍କୁ କହିଲେ, ମା, ମୋତେ ଟିକେ ଭଲରେ ଭଲରେ ଘରକୁ ପହଞ୍ଚାଇ ଦେ। ତାପରେ ଆସି ନିଜ ସ୍କୁଟରକୁ ଷ୍ଟାର୍ଟ କଲେ। ହେଲେ ସ୍କୁଟର ଆଉ ଷ୍ଟାର୍ଟ ହେଲା ନାହିଁ। ଯେତେ ଚେଷ୍ଟା କଲେ ବି କିଛି ହେଲାନି। ଶେଷରେ ଗୌରାଙ୍ଗ ବାବୁ ମାଙ୍କ ଉପରେ ଅଭିମାନ କରି ଗାଳି ଦେଲେ। ତାପରେ ଭାବିଲେ, ଯାଉଛି ଭୁବନେଶ୍ୱର ଫେରିଯିବି। କିନ୍ତୁ ସେତେବେଳକୁ ସେ ପ୍ରାୟ 20 କିଲୋମିଟର ଆଗକୁ ଆସି ସାରିଲେଣି। ଆଉ କିପରି ଏତେ ବାଟ ଗାଡ଼ି ଗଡ଼େଇ ଗଡ଼େଇ ଯିବେ ବୋଲି ଭାବି ଚିନ୍ତାରେ ପଡ଼ିଗଲେ। ଏମିତି ଭାବୁ ଭାବୁ ରାତି 12ଟା ହୋଇଗଲାଣି। କ'ଣ କରିବେ ବୋଲି କିଛି ଚିନ୍ତା କରିପାରୁନାହାନ୍ତି। ସେତେବେଳକୁ ରାସ୍ତା ବି ପୁରା ସୁନସାନ ହୋଇଗଲାଣି। ଝିପଝିପ ବର୍ଷା ବି ପକାଇଲାଣି। ଶେଷରେ କିଛି ଉପାୟ ନ ପାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନେ ପକାଇଲେ। ଆଉ କହିଲେ, ହେ କାଳିଆ, ତୁ ନୀଳାଚଳ ଧାମରେ ବସିଛୁ, କ'ଣ କିଛି ଦେଖିପାରୁନୁ? ହଉ, ଯଦି କିଛି ଦେଖିପାରୁନୁ ତେବେ ଯାହା ତୋର ଇଚ୍ଛା। ଏତିକି କହି ମହାପ୍ରଭୁଙ୍କୁ 2 ହାତ ଟେକି ସ୍କୁଟର ଉପରେ ବସି ପଡ଼ିଲେ। ଆଉ ଅଭିମାନରେ ମହାପ୍ରଭୁ ଜଗନ୍ନାଥଙ୍କୁ କହିଲେ, ରାତି ସାରା ଏଇ ସ୍କୁଟର ଉପରେ ବସି ରହିଲି। ଆଉ ସେମିତି ସ୍କୁଟର ଉପରେ ବସି ରହିଲେ। ବର୍ଷାରେ ଭିଜି ଭିଜି ତାଙ୍କ ଦେହ ଓଦାରେ ଶୀତଳ ହୋଇପଡ଼ିଲା। ଆଉ ଧୀରେ ଧୀରେ ତାଙ୍କ ଦେହ କାଲୁଆ ହୋଇ ଅଚେତ ଅବସ୍ଥା ପରି ହୋଇଗଲା। ହଠାତ୍ କେହି ଜଣେ ତାଙ୍କୁ କହିଲେ, କ'ଣ ସ୍କୁଟର ଖରାପ ହୋଇଯାଇଛି? ଏତିକି ଶୁଣିବା ମାତ୍ରେ ଧଡ଼ପଡ଼ ହୋଇ ଉଠି ପଡ଼ିଲେ ଗୌରାଙ୍ଗ ବାବୁ। ଆଉ ଦେଖିଲେ ଜଣେ କଳା ରଙ୍ଗର ବୃଦ୍ଧ ଲୋକ ତାଙ୍କ ପାଖରେ ଠିଆ ହୋଇଛି। ତାପରେ ବୁଢ଼ା ଲୋକଟି କହିଲା, ବସ୍, ମୁଁ ସ୍କୁଟର ପେଲି ଦେଉଛି, ଷ୍ଟାର୍ଟ ହୋଇଯିବ, ତୁ ଘରକୁ ପଳେଇବୁ। ବୁଢ଼ା ଲୋକଟିର କଥା ଶୁଣୁଥାନ୍ତି ଗୌରାଙ୍ଗ ବାବୁ। କିନ୍ତୁ ବୁଦ୍ଧିଶୂନ୍ୟ ପରି ତାଙ୍କୁ ଅନୁଭବ ହେଉଥାଏ। କିଛି ବୁଝି ନ ପାରି ସିଧା ସ୍କୁଟର ଚଳାଇବା ପାଇଁ ପ୍ରସ୍ତୁତ ହୋଇଗଲେ। ତାପରେ ବୁଢ଼ା ଲୋକଟି ସ୍କୁଟରକୁ ପେଲି ଦେଲା। ଆଉ କିଛି ବାଟ ଗଲା ପରେ ସ୍କୁଟର ଆପେ ଆପେ ଷ୍ଟାର୍ଟ ହୋଇ ଚାଲିଲା। କିଛି ବାଟ ଗଲା ପରେ ଗୌରାଙ୍ଗ ବାବୁ ଭାବିଲେ, ଆରେ, ବୁଢ଼ା ଲୋକଟି ମୋତେ ଏତେ ସାହାଯ୍ୟ କଲା, କିଛି ପଇସା ଦେଇଥିଲେ ହେଇଥାନ୍ତା। ଏତିକି ଭାବି ପକେଟରେ ହାତ ପୁରାଇବାକୁ ଚିନ୍ତା କଲା ବେଳକୁ ପୁଣି ସେଇ ବୁଢ଼ା ଲୋକଟି ବଡ଼ ପାଟିରେ କହିଲା, ପଇସା ରଖ, କାମରେ ଆସିବ, ବାଟରେ ଦୀପ ଆଉ ଭୋଗ ଲଗାଇ ଦେବୁ।
ପଛକୁ ଫେରି ଗୌରାଙ୍ଗ ବାବୁ ଲକ୍ଷ୍ୟ କଲେ ସେଠି କେହି ନାହାନ୍ତି। ହଠାତ୍ ଏଇ ଅନ୍ଧାର ରାତିରେ କାଳିଆ ବୁଢ଼ାଟି କୁଆଡ଼ୁ ଉଭାନ ହୋଇଗଲା। ସେ କିଛି ବୁଝିପାରୁନଥାନ୍ତି, କିନ୍ତୁ ଏହାପରେ ତାଙ୍କ ଆତ୍ମାକୁ ଅପୂର୍ବ ଶାନ୍ତି ଅନୁଭବ ହେଲା। ଆଉ ସେ ଜାଣିପାରିଲେ ଯେ ସେ କାଳିଆ ବୁଢ଼ା ଲୋକଟି ଆଉ କେହି ନୁହେଁ, ସେ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ହିଁ ଥିଲେ। ଏହାପରେ ଗୌରାଙ୍ଗ ବାବୁଙ୍କ ଆଖିରେ ଲୁହ ଭରି ଆସିଲା। ଆଉ କହିଲେ, ହେ ଜଗନ୍ନାଥ, ତୁମେ ସାହାଯ୍ୟ କରିବା ପାଇଁ ସତରେ ନୀଳାଚଳ ଧାମରୁ ଚାଲି ଆସିଲ। ଧନ୍ୟ ଧନ୍ୟ କଳା ଠାକୁର। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଛୋଟ ଅନୁଭୂତିଟିଏ। କିଛି ଦୋଷ ଥିଲେ ଦୋଷ ମାର୍ଜନ କରିବେ।